एबे प्रश्न उत्तर माध्यम रे आमे वर्ण और जाति व्यवस्था को आउरी सुंदर भाव रे आलोचना करिबा जहाँ द्वारा ए विषय टी अधिक मात्रा रे प्रशस्त हो परिबो एवं अत्यंत विशद भाव रे आलोचना करिबा। गुरुजी प्रणाम, मोर नाम चंदन पंडा। मोर आज प्रश्न हो वर्ण और जाति मध्य विशेष तफात कौन अच्छे एवं यह प्रचलन द्वारा समाज रे विशेष सुविधा कौन हो पारे। एबे आपण मानकर प्रश्न और तार उत्तर आम नवा आपणकर प्रश्न थिला वर्तमान समय रे वर्ण व्यवस्था प्रचलन संभव कि यादारा समाज रे कौन उपकार हम। देखु वर्ण व्यवस्था सर्वदा आवश्यक। वर्ण माने वर्ण करवा जड़े लोक गोटे काम सर्वदा करें किमर पर बुझे कि आपण गृहिणी थे मनकर जो कर्मजीवी हो गले थरीनिया जाओ आप गृहिणी थे कौन सी गोटे कारण आप कर्मजीवी हो गले आपड़ कौटी कंपानी चाकरी कले कि कौट गोटे कार्य कले यादारा आप गृहिणी बर्तमान कर्मजीवी गोटे पदवी हलाना ना आप जो पदवी टी आसला से गृहिणी पदवी रू कर्मजीवी पदवी को आपड़ गले यही कर्मजीवी पदवी को आप शुणा बेले जो करूला बेले आप जानवे जे मोर गोटे परिवर्तन है जिते रोष करुले गृहिणी जिते कर्म करुले कर्मजीवी मोर सब कम को जो वरण करुच्छे गोटे नुआ नुआ रूप आसना ना नुआ नुआ संबोधन हो ना वर्ण शब्दर अर्थ हो वरण करवा डाक्तरी कम करी डाक्तरी कम छाड़दे इंजीनियरिंग कम कली मत लोक इंजीनियर कहे वर्ण व्यवस्था ताला समाज में जो मैंने ज्ञान प्रदान करुले से आम ब्राह्मण कहते से क्योंकि जन्म होता कौन करुलामें जाऊ केवल जो मैंने ज्ञान प्रचार करुले अध्ययन अध्यापन जजन जाजन दान प्रतिग्रह कर ब्राह्मण कहते जो मैंने समाज में रक्षा करुले आम क्षेत्र कहूँ आप देखिए भारत जो सन्न विभाग जाती यू व्यवस्था कराई ये जातिर लोक जी से जाति लोक जीवे कराई कहे जो मन पाखे बल अच्छी वयस अच्छी जो मैंने उच्चतार ट्विट हे जो मैंने शक्ति सामर्थ्य से सन्न विभाग नौना से कौटा आधार हो तार उच्चता तार शक्ति तार सामर्थ्य साहूँ वैश्य मैंने आम बजार देखा बर्तमान सब लोग दुकान बजार करें पचारे कि तुम कौटू जन्म हो कौन कर बजार द्रव्य बिक्री करें भर आम जो द्रव्य आवश्यक आम किणुचु से मैंने कृषि करणिज्य करम कृषि कौट किए करुचे आम से कथा पचारे जी कृषि करुचे आम धान कौन क्रय कर आणुचे ना एवं गोरक्षा आदि कार्य जो कर गाई आम से कथा किए गाई पाई आम दरकार कि आम क्षीर किणुचु ना ये कम जे न करुला आम शूद्र भी कहूँ शूद्र मैंने सेवा करुला सेवा करा कौन समाज में बहुत उपकार होता जो लोग बिना कम बस ना कि लोक सेवा करुले सेवा कर वैश्य होता से क्षेत्रीय होता से ब्राह्मण होता यादारा प्रत्येक लोक प्रत्येक कम कर समर्थ हो पारे जी जो थे योग्य से कम करुला अजोग्य लोक बड़ पदवी की जापार ना पाठ न पढ़ी डाक्तर है देशर अवस्था कौन हम कॉपी करी पास करता लोक इंजीनियर हेल्ले देशर पोलर अवस्था कौन हम गली बढ़ना ना तुम्हें जो घर कर तुमको जन कह ए इंजीनियर पाठ पढ़ी मैंने पाठ भल पढ़ी आदो कलेज जाने खाली घरे बस पाठ पढ़ी तुम प्लान ने कहीं आप भाजना ये योग्य नुहे अजोग्य लोक योग्य पदवी रे समाज नष्ट हुए से प्रत्येक वर्ण में कह जाए जे जो कम योग्य वर्ण दि जाऊ बुझे यादारा समाज में बहुत उपकार हम एवं समाज में से नीति आदर्श आधिक मात्रा चलो देखु आम जो सृष्टि अच्छे ये बयस के जानते ये बयस होती 196 कोटी 853,124 वर्ष घर को जाए पांजी देखिए मैंने पखापाखि 200 कोटी वर्ष 200 कोटी वर्ष नियम जो बेदर चलूला यू कथा ना बेद को जिते लोक भूली गले निज निजर इच्छा अनुसार ग्रंथ लेखागला से विभिन्न प्रकार बद सृष्टि बेदर कि वर्ण व्यवस्था अच्छे बेदर ब्राह्मण क्षेत्रीय वैश्य शूद्र अच्छी यजुर्वेदर 22 अध्याय 22 मंत्र ने राष्ट्र ने कि प्रकार लोक जन्म हे से कहुई आ ब्रह्मन ब्राह्मणो ब्रह्म वर्चसी जायताम आ राष्ट्रे राजन्य सुर ईसव्योति व्याधि महारथो जायताम हे प्रभु आम देश में ब्रह्म वर्चस ब्राह्मण मान जन्म हूँ देश को रक्षा कर पार्थवा क्षत्रिय मान जन्म हूँ एवं उपयुक्त भाव द्रव्य विनिमय करुवार शक्ति सामर्थ्य रखिता वैश्य जन्म हूँ एवं सेवा करुवा शूद्र मैंने जन्म हूँ पुर को धारण करुवा माँ मैंने जन्म हूँ ये ब्राह्मण क्षेत्र वैश्य शूद्र कहुई
ସେଠି ତେଲିଗୁଡ଼ିଆ ବାରିକ ଏସବୁ ଶବ୍ଦ କୁହାହେଇନି, କାରଣ ଏଗୁଡ଼ା କର୍ମଭିତ୍ତିକ। ଯେ ତେଲ କାମ କରୁଥିଲା ସେ ତେଲି, ମନେକର ଯେଉଁ ତେଲ କାମ ମୋର ତିନି ପୁରୁଷ ଚାରି ପୁରୁଷ ମୋଡ଼ୁଥିଲେ, ମୁଁ ବର୍ତ୍ତମାନ ତେଲ ଦେଖି ନେଇକି ଘଣା ଦେଖି ନେଇକି ବଳଦ ବୁଲେଇବା ଦେଖି ନେଇକି ସୋରିଷ ଦେଖି ନେଇ ମୁଁ ବର୍ତ୍ତମାନ ବୋହୂ ଖୋଜୁଛି କ'ଣ? ମୋ ପୁଅ ପାଇଁ ବୋହୂ ଖୋଜୁଛି ତେଲି ନା ଆଉ କିଛି ଖୋଜୁଛି? ଆଉ ଅଡ଼ୁଆର ପଡ଼ିବା କଥା ନା ସିଏ ବୋହୂ ତେଲ ଜାଣିଛି ନା ଇଏ ବୁଲେ ଘଣା ବୁଲେଇବା ଜାଣିଛି, ମୋ କଥା ବୁଝୁଛନ୍ତି? ଆଗରୁ ତେଲି ଘର ଲୋକ ତେଲି ଘର ବୋହୂ କାହିଁକି ଖୋଜୁଥିଲେ? ନା ସିଏ ତାଙ୍କ ଘରୁ ଶିଖିକି ଆସିଥିବ, ଆମ ଘରେ ସାହାଯ୍ୟ କରିବ। ବର୍ତ୍ତମାନ ମୋ ପୁଅ ଇଞ୍ଜିନିୟର, ମୁଁ କିରକମ ବୋହୂ ଖୋଜିବା ଦରକାର? ଆ ବୁଝିପାରୁଛ ତ, ମୋ ପୁଅ ଡାକ୍ତର, କିରକମ ବୋହୂ ଖୋଜିବା ଦରକାର? ମୋ ପୁଅ ମାଷ୍ଟର, କିରକମ ବୋହୂ ଦରକାର? ବର୍ଣ୍ଣ ଯେଉଁ ଯେଉଁ ବର୍ଣ୍ଣକୁ ବରଣ କଲେ ଦୁଇ ଜଣ ସମାନ ହେବେ, ସେଇ ବର୍ଣ୍ଣ ବରଣ କଲେ ବରଂ ଭଲ ହେବ, ବୁଝିବୁଛି କି? ଦୁଇ ଜଣ ଯାକ ଶିକ୍ଷିତ ହେଇଥିଲେ ଭଲ ହେବ, ଦୁଇ ଜଣ ଯାକ ବ୍ୟବସାୟ ମନୋବୃତ୍ତି ଥିଲେ ଭଲ ହେବ, ତାଙ୍କ ଦାମ୍ପତ୍ୟ ଜୀବନ ଭଲ ହେବ ନା ନାହିଁ, ଏସବୁ ଜିନିଷକୁ ବିଚାର କରିବା ଦରକାର। ବେଦରେ ଏସବୁ କଥା ନାହିଁ, ବେଦରେ ବର୍ଣ୍ଣ ବ୍ୟବସ୍ଥା ଅଛି, ଜାତି ବ୍ୟବସ୍ଥାର ପ୍ରଶ୍ନ ନାହିଁ। ଜାତି ଶବ୍ଦର ଅର୍ଥ ବୁଝନ୍ତୁ, ସମାନ ପ୍ରସବାତ୍ମିକା ଜାତି, ସମାନ ଭାବରେ ଯେ ଜନ୍ମ ନିଅନ୍ତି ତାକୁ ଗୋଟେ ଜାତି କହନ୍ତି। ସମାନ ଜନ୍ମ ବୁଝୁଛନ୍ତି ନା? ଧରନ୍ତୁ କିଛି ଅଣ୍ଡାରୁ ଜନ୍ମ ହୁଅନ୍ତି, କିଛି ସ୍ୱେଦଜ ଅଛନ୍ତି, କିଛି ଜରାୟୁଜ ଅଛନ୍ତି, ଏ ସମସ୍ତ ମଣିଷମାନେ ଜରାୟୁରୁ ଜନ୍ମ ହୁଅନ୍ତି ନା? ମାତୃଗର୍ଭରୁ ଜନ୍ମ ହୁଅନ୍ତି ନା? ଆଉ କିଏ ଜନ୍ମ ହୁଅନ୍ତି? ତାହେଲେ ଗୋଟେ ଜାତି, ବୁଝିହେଉଛି ନା କଥାଟା? ମଣିଷ ଏକ ଜାତି, ଘୋଡ଼ା ଏକ ଜାତି, ସିଂହ ଏକ ଜାତି। ସିଂହମାନଙ୍କ ଭିତରେ ଅଛି ନା ଯେ ଅଲଗା ଜାତି କିଛି ଅଛି ନା? ଏତ ଜାତି ହଉ, ସେମିତି ବେଦରେ କୁହାହେଇଛି ସମାନ ପ୍ରସବାତ୍ମିକା ଜାତି। ଆଉ ଜାତି ଶବ୍ଦର ଅର୍ଥ ହେଉଛି ଜନି ପ୍ରାଦୁର୍ଭାବେ ଧାତୁରୁ ମଧ୍ୟ ହେଇଛି, ସମାନ ପ୍ରକାର ବ୍ୟବସ୍ଥାରେ ଯେଉଁମାନେ ରହନ୍ତି ତାଙ୍କୁ ଜାତି କହନ୍ତି। ବେଦରେ ବର୍ଣ୍ଣ ବ୍ୟବସ୍ଥା ଅଛି, ବୁଝିହେଲା? ହଁ, ଗୋଟେ ମିଠା ଦୋକାନୀକି ଆପଣ ଖାଇବାକୁ ଗଲେ ଯାଉଛନ୍ତି, ତା ମିଠା କି ତା ଦ୍ରବ୍ୟକୁ ଦେଖିକି ଆପଣ ଖାଉଛନ୍ତି ନା ପଚାରୁଛନ୍ତି ଭାଇ କେଉଁ ଜାତିର ଲୋକ ମୋତେ କହନି ପଚାରୁଛନ୍ତି? ତେଣୁ ଜାତି ବ୍ୟବସ୍ଥା, ଜାତି ବ୍ୟବସ୍ଥା ମାନେ କ'ଣ? କର୍ମ ବ୍ୟବସ୍ଥା, କର୍ମ ବ୍ୟବସ୍ଥା ଥିଲେ ଜାତି ସୁନ୍ଦର ଚାଲିଥିଲେ, ବର୍ତ୍ତମାନ କର୍ମ ବ୍ୟବସ୍ଥା ନାହିଁ, କିଏ କେଉଁ କର୍ମ କରୁଛି ତା'ର ଠିକ୍ ନାହିଁ। ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ଲୋକ ସଂଯୁକ୍ତ କର୍ମ କଲାଣି। ସଂଯୁକ୍ତ କର୍ମ ହେଉଛି ନା ଦିନରେ ଦୋକାନ କାମ କରୁଛି, ସନ୍ଧ୍ୟାବେଳେ ଟିଉସନ୍ କାମ କରୁଛି, ଅଛନ୍ତି ନା ଲୋକ ଏମିତି? ଆଜ୍ଞା, ଗୋଟେ ଗୋଟେ ଲୋକ ତିନି ଚାରିଟା କାମ ବର୍ତ୍ତମାନ ଭାଗ କରି ରଖିଛି, କେଉଁଠି ଯାଇ ଖାତା କାମ କଲାଣି, କେଉଁଠି ଦୋକାନରେ ଟିକେ ରହିଯାଉଛି, କେଉଁଠି ମଳ୍ପ କେଉଁଠି ଜିନିଷ ନେଇକି ଦେଇ ଆସୁଛି, ଡେଲିଭରି କରୁଛି, କାହିଁକି ନା ତା'ର ଅର୍ଥ ଦରକାର। ତେଣୁ ବିଭିନ୍ନ ପ୍ରକାର କାମ କରି ଅର୍ଥ ଆଣିଲେ ତା ପରିବାର ଚଳେଇବ। ତେଣୁ ଜଣେ ସଂଯୁକ୍ତ କାମ କରୁଛି ଯେତେବେଳେ ତାକୁ ଗୋଟିଏ ବ୍ୟବସ୍ଥାରେ କେମିତି କହିବା, ବୁଝିପାରୁଛୁ କଥାରୁ? ତେଣୁ ଏସବୁ ବ୍ୟବସ୍ଥା ଦ୍ୱାରା ଯେତେବେଳେ କର୍ମଭିତ୍ତିକ ଚାଲୁଥିଲା ସେତେବେଳେ ବହୁତ ଭଲ ଥିଲା, କିନ୍ତୁ ବର୍ତ୍ତମାନ ଆଉ ସେମିତି ଚାଲୁନାହିଁ। ବର୍ତ୍ତମାନ କ'ଣ ହେଇଛି ନା ବିବିଧ କର୍ମ ବିଭିନ୍ନ ଲୋକ କରୁଛନ୍ତି। ତେଣୁ ମୋ କହିବା କଥା ହେଉଛି ଏଥର ଅସୁବିଧା କିଛି ନାହିଁ, କିନ୍ତୁ କର୍ମକୁ ବଜେଇ ରଖିଲେ ଆମେ ଜାଣିନାହାନ୍ତେ ନାହିଁ ନା ସେଇ ଘରୁ କେବଳ ତେଲ ମିଳେ, ଏଇ ଘରୁ କେବଳ ଏମିତି ମିଳେ, ଆମେ ଜାଣିପାରନ୍ତେ। ତେଣୁ ଏଗୁଡ଼ିକ ବୁଝିବା ଦରକାର। ବର୍ଣ୍ଣ ବ୍ୟବସ୍ଥା ଓ ଜାତି ବ୍ୟବସ୍ଥା ଭିତରେ ଆମେ ସମସ୍ତେ ବର୍ଣ୍ଣ ବ୍ୟବସ୍ଥାକୁ ପ୍ରାଧାନ୍ୟ ଦେଲେ ଆମ ଦେଶରେ ଉପଯୁକ୍ତ ବିଦ୍ୱାନ, ଉପଯୁକ୍ତ କ୍ଷତ୍ରିୟ, ଉପଯୁକ୍ତ ବୈଶ୍ୟ, ଉପଯୁକ୍ତ ଶୂଦ୍ରର କେବେ ଅଭାବ ହେବ ନାହିଁ। ବନ୍ଧୁ, ଆମେ ଚେଷ୍ଟା କରିବା। ମୋର ଆପଣମାନଙ୍କୁ ଅନୁରୋଧ, ଯିଏ ଯେଉଁଥିରେ ଯୋଗ୍ୟ ତାକୁ ସମ୍ମାନ ଦିଅନ୍ତୁ, ଯିଏ ଯେଉଁଥିରେ ଅଯୋଗ୍ୟ ତାକୁ ସମ୍ମାନ ଦେଲେ ବିଚରା ଯୋଗ୍ୟ ଲୋକକୁ ସମ୍ମାନ ପାଇବା କଷ୍ଟକର ହେବ। ଶାସ୍ତ୍ରରେ କୁହାହେଇଛି ଅପୂଜ୍ୟା ଯତ୍ର ପୂଜ୍ୟନ୍ତେ, ଅପୂଜ୍ୟ ଲୋକମାନେ ଯେଉଁଠି ପୂଜା ପାଆନ୍ତି, ପୂଜ୍ୟା ନାମ ଚ ବ୍ୟତିକ୍ରମ, ପୂଜ୍ୟ ଲୋକଙ୍କର ଯେଉଁଠି ପୂଜା ହୁଏ ନାହିଁ ତ୍ରିଣି ତତ୍ର ପ୍ରବର୍ତ୍ତନ୍ତେ, ତିନିଟି ଜିନିଷ ସେ ଦେଶକୁ ଆସେ, ଦୁର୍ଭିକ୍ଷମ ମରଣମ ଭୟମ। ବର୍ତ୍ତମାନ ଦୁର୍ଭିକ୍ଷ, ଭଲ ଲୋକ ମିଳୁନାହାନ୍ତି, ଦୁର୍ଭିକ୍ଷ ନା ନାହିଁ କ'ଣ ବୁଝୁଛନ୍ତି? ଆପଣ ତ ଆପଣଙ୍କ ପିଲାଙ୍କୁ ଭଲ ଲୋକ କରିବାକୁ ଯାଆନ୍ତି ନା ବଡ଼ ଲୋକ କରିବାକୁ ଯାଆନ୍ତି? ଆଜ୍ଞା, ଆଉ ଭଲ ଲୋକ କେଉଁଠି ମିଳିବେ? ଆମ ଖଣିର ତ ନାହିଁ, ଆଉ କାହା ଖଣିର ଥିବ ଯେ ଥିବ? ମୋ କଥାରେ ବୁଝୁଛନ୍ତି ତ? ଆମେ ଭଲ ଲୋକର ଅଭାବ, ଦୁର୍ଭିକ୍ଷ ମରଣମ, ବର୍ତ୍ତମାନ ବିଚିତ୍ର ମରଣ ହେଉଛି, ଆପଣ ଦେଖୁଥିବେ ସବୁ ମରଣ କେମିତି ହେଉଛି। ଭୟ, ବର୍ତ୍ତମାନ ସବୁଠି ଭୟ, ଆଗରୁ କନିଷ୍ଠ ଲୋକମାନେ ଜ୍ୟେଷ୍ଠକୁ ଭୟ କରୁଥିଲେ, ବର୍ତ୍ତମାନ ଜ୍ୟେଷ୍ଠ ଲୋକ କନିଷ୍ଠକୁ ଭୟ କରୁଛି, ବର୍ତ୍ତମାନ ବାପା ମା' ପୁଅ ବୋହୂକୁ ଭୟ କରୁଛନ୍ତି, ସମାଜ କେମିତି ବଦଳୁଛି ଦେଖନ୍ତୁ ମୋ କହିବା କଥା। ତେଣୁ ଏ ଦେଶରେ ନଷ୍ଟ ହେଲେ ଏଇ ଜିନିଷ, ଅପୂଜ୍ୟମାନେ ପୂଜା ହେଲେ, ପୂଜ୍ୟ ଲୋକମାନେ ପୂଜା ପାଇଲେ ଏଇ ଜିନିଷ ହୁଏ।